ସବୁଦିନ ବୁଲିବାଟା ଆମର ଡେଲି ରୁଟିନ୍ ଏବେ ହେଇଗଲାଣି। ସେଥିପାଇଁ 4ଟା ବେଳେ ସମସ୍ତେ ରେଡ଼ି ହେଇକି ଅଟୋରେ ବସିକି ବାହାରି ପଡ଼ିଲୁ ଏଠାକାର ଲୋକାଲ ମାର୍କେଟ ବୁଲିବା ପାଇଁ। ପ୍ରଥମେ ଆମେ ଯାଇ ପହଞ୍ଚି ଯାଇଥିଲୁ ଚପଲ ଷ୍ଟଲରେ। ଏଠି ମାତ୍ର 200 ଟଙ୍କାରେ ବହୁତ ବଢ଼ିଆ ବଢ଼ିଆ ଚପଲ ଦେଖିଥିଲୁ। ତାପରେ ଆମ ସୁନ୍ଦରୀ ଆସିଯାଇଥିଲା ତା ବୟଫ୍ରେଣ୍ଡ ସହ ଫଟୋ ଉଠେଇବା ପାଇଁ। ସତ ଭାବିଲେ କି, ଏଠି ଷ୍ଟାଚ୍ୟୁ ଗୁଡ଼ାକ ଥୁଆ ହେଇଥିଲା, ମୋ ସୁନ୍ଦରୀ କହିଥିଲା ଫଟୋ ଉଠେଇବା ପାଇଁ। ମାର୍କେଟ ଆସିକି ପେଟ ପୂଜା ନ କଲେ କ'ଣ ହବ? ସେଥିପାଇଁ ଆମେ ସମସ୍ତେ ଆଜି ଯାଇଥିଲୁ ଏଠିକି ଗୁପଚୁପ ତାପରେ ଆମେ ଖାଇବାକୁ। ସମସ୍ତେ ମେଳା ବୁଲିବାକୁ ଆସି ଯାଇଥିଲୁ। ଆଜି ପ୍ରଥମ ଥର ପାଇଁ ଆମେ ମୁମ୍ବାଇର ମେଳା ବୁଲିବୁ। ତ ଆମେ ପହଞ୍ଚିଲା ବେଳକୁ ମେଳା ଏଠି ଷ୍ଟାର୍ଟ ହେଇନଥିଲା। ମାତ୍ର 5ରୁ 10ଟି ଷ୍ଟଲ୍ ପଡ଼ିଥିଲା। ହେଲେ ସେଥିରେ ବି 10 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ଯାଏ ସବୁ ପ୍ରକାରର ଜିନିଷ ମିଳୁଥିଲା। ପ୍ରାୟ ସନ୍ଧ୍ୟା 7ଟା ବେଳକୁ ମେଳା ଷ୍ଟାର୍ଟ ହେଇଥିଲା ଆଉ ଧୀରେ ଧୀରେ ଲୋକ ବି ବଢ଼ିବାରେ ଲାଗିଥିଲେ। ଆମେ ସେଠୁ କିଛିଟା ଜିନିଷ କିଣିକି ଘରକୁ ଫେରି ଆସିଲୁ। ବାଟରେ ଆମେ ପାଓଭାଜି ଖାଇଥିଲୁ ଆଉ ପକୋଡ଼ି ବି ଖାଇଥିଲୁ, ଯେଉଁଟାର ଟେଷ୍ଟ ବହୁତ ବଢ଼ିଆ ଥିଲା। Quack, quack, quack.